ନମସ୍କାର ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ଭିଡ଼ିଓଟି ହେଉଛି ଲଙ୍ଗ୍ ଭିଡ଼ିଓ। ଯେହେତୁ ମୁଁ ଫୁଲ୍ ଭିଡ଼ିଓ ବନେଇ ପାରୁନାହିଁ କେବେ ବି, ତ ଆଜି ମୁଁ 2-3 ମିନିଟ୍ର ଭିଡ଼ିଓ ଗୋଟେ ବନାଉଛି। ତ ଏଇ ଭିଡ଼ିଓଟି ହେଉଛି ରଥଯାତ୍ରାର ଭିଡ଼ିଓ। ତ ଆମ ଗାଁରେ କେମିତି ରଥଯାତ୍ରା ପାଳନ କରାଯାଏ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କିଛି କିଛି ଦେଖେଇବି। ସକାଳୁ ସକାଳୁ ଆମର ଏଥିରେ ରଥ ସଜା ସରିଯାଇଥିଲା ଆଉ ଏପଟେ ଗୋସାଇଁ ତାଙ୍କର ଆସିକି ଠାକୁରଙ୍କୁ ମୁକୁଟ ଆଉ ତାଙ୍କ ଡ୍ରେସ୍ ପିନ୍ଧି ଦେଇଥିଲେ। ମୁଁ ମୋର ଲାଗି ଯାଇଥିଲି ଘୋଡ଼ା କରିବାରେ। ଯେହେତୁ ଘୋଡ଼ା ଦୁଇଟା ନାହିଁ, ତ ସେମାନେ ମୋତେ ଦେଇଥିଲେ ସୋଲରେ ଦୁଇଟା ଘୋଡ଼ା ବନେଇବା ପାଇଁ। ତ ପ୍ରଥମେ ମୁଁ ତାକୁ ଆର୍ଟ କରି ଭଲସେ କାଟି ଦେଇଥିଲି ଆଉ ତାପରେ ତାକୁ ରଙ୍ଗ ଦେଇ ଭଲସେ ସଜେଇ ଦେଇଥିଲି। ଯେହେତୁ ସୋଲ, ତ ଟିକେ ଡରି ଡରି ମୁଁ ରଙ୍ଗ ଦଉଥିଲି, କାରଣ ଫାଟିଗଲେ ଏଇଗୁଣା ପୁଣି ହଇରାଣ। ତ ତାକୁ ଏଠି ରଙ୍ଗ ଦେଲି, ତାପରେ ଭଲସେ ଦୁଇଟାଙ୍କ ଘୋଡ଼ାକୁ କମ୍ପ୍ଲିଟ୍ କରିଦେଲି। ଗୋଟେ ଧଳା ଘୋଡ଼ା କଲି। ଯେହେତୁ ଧଳା ଘୋଡ଼ା କଲି, ତାକୁ କିଛି ରଙ୍ଗ ଦେଲିନି, କଳା ଘୋଡ଼ାରେ ରଙ୍ଗ ଦେଲି। ତାପରେ ଏଠି ସୋଲକୁ ଭଲସେ ଛୁରୀରେ କାଟି ଦେଇଥିଲି। ଯେହେତୁ ପୁରା ଫୁଲଟା ଥିଲା, କଟା ହେଇନଥିଲା, ତ ମୁଁ ଆଗେ କଲର୍ କରିଥିଲି। ତାକୁ ଏଠି ଭଲସେ କାଟିକି ରେଡ଼ି କରିଦେଇଥିଲି ଆଉ ଗୋଟେ ଘୋଡ଼ା ଫାଷ୍ଟ ଏଠି ରେଡ଼ି କରିଦେଇଥିଲି, ଧଳା ଘୋଡ଼ାଟା। ଦେଖନ୍ତୁ ମୋ ଧଳା ଘୋଡ଼ାଟା କେମିତି ହେଇଛି। ତାପରେ କଳା ଘୋଡ଼ାଟା ବି ରେଡ଼ି କରିଦେଇଥିଲି। ତ ତାପରେ ଏଠି କ୍ଷୀରି ବସେଇଥିଲି। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବାର ଥିଲା, ଏଠି କ୍ଷୀରି ବସେଇ ଦେଇଥିଲି। କ୍ଷୀର ପକେଇଥିଲି, କିନ୍ତୁ ଅମୁଲ ପକେଇଲେ ଟିକେ କ୍ଷୀରିଟା ବହଳ ହବ, ସେଥିପାଇଁ ମୁଁ ଏଠି ଅମୁଲ କାଟି ବହଳ ହବା ପାଇଁ ପକଉଥିଲି। ରେଡ଼ି ହେଇଗଲା ମୋ କ୍ଷୀରି। ତ ମୋ କ୍ଷୀରିଟା ଦେଖନ୍ତୁ କେମିତି ହେଇଛି। ତ ମୋ କ୍ଷୀରିଟା ଯଦି ଭଲ ଥିବ, ଭଲ ଲାଗୁଥିବ ଦେଖିକି, ତ ନିହାତି ଭାବେ କମେଣ୍ଟ କରିବେ। ତାପରେ ଆମର ଏଠି ଗୋସାଇଁ ପୂଜା କରିବା ପାଇଁ କାଠ ସବୁ ସଜାଡ଼ୁଥିଲେ। ଯେହେତୁ ଘିଅ ପୋଡ଼ା ହବ, ରଥ 25ଟା ହବ। ହଁ, ଆମ ରଥର ସାଜସଜ୍ଜାଟା କେମିତି ହେଇଛି, ନିହାତି ଭାବେ ଫାଷ୍ଟ କମେଣ୍ଟ କରିବେ ଦେଖିକି। ତ ଭଲ ହେଇଛି କି ଖରାପ ହେଇଛି, ଆପଣମାନଙ୍କ ମତାମତ ନିହାତି ଦେବେ। ପ୍ରଥମେ ଏଠି ଘିଅ ପୋଡ଼ି ଦେଇଥିଲେ ଆଉ ସମସ୍ତଙ୍କୁ ପୂଜା ବି ଟିକେ କରିଦେଇଥିଲେ। ଆମର ଘିଅ ପୋଡ଼ାପୋଡ଼ି ସରିଲା ପରେ ସମସ୍ତେ ଆହୁତି ଦେଇଥିଲେ ଜଣ ଜଣ କରି। ଯେହେତୁ ରଥଯାତ୍ରାରେ ଯେତେ ଜଣ ବି ଆମେ ସେଠି ଉପସ୍ଥିତ ଥିଲୁ, ସମସ୍ତେ ଟିକେ ଟିକେ କରି ଆହୁତି ଦେଲୁ। ଆପଣମାନେ ତ ମୋ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଆପଣମାନଙ୍କ ଗାଁରେ କେମିତି ରଥଯାତ୍ରା ପାଳନ କରାହେଲା, ନିହାତି ଭାବେ କମେଣ୍ଟ କରି କହିବେ। ତାପରେ ଏଠି ଗୋସାଇଁ ତାଙ୍କର, ଯେହେତୁ ଠାକୁର ଯିବେ ରଥକୁ, ତ ସେଠି ଆମ ଘର ପାଖରେ ଜଣେ ପୁଅ, ସିଏ ତାର ଖରୁକୁଥିଲା ଆଉ ମୋତେ କହିଲେ ଅରୁଆ ଚାଉଳ ଯାହା ବି ପକେଇବାର ଥିଲା, ତ ପକେଇଲି। ଗୋସାଇଁ ତାଙ୍କର ନେଇକି ରଥରେ ଠାକୁରଙ୍କୁ ବସେଇଲେ। ତିନି ଠାକୁର ଭଲସେ ଖୁସିରେ ଖୁସିରେ ବାହାରି ଥିଲା। ଆଉ ଗୋଟେ କଥା ଖୁସି ଲାଗିଲା, ବର୍ଷା ଟୋଟାଲି ହେଇନଥିଲା। ସେ ପର୍ଯ୍ୟନ୍ତ ଉଠେଇଥିଲା। ଯେମିତି ଠାକୁର ରଥକୁ ଚଢ଼ିଲେ, ତ ବର୍ଷା ଟିକେ ଟିକେ ଝିପିଝିପି ପକେଇଲା। ଦେଖନ୍ତୁ ପ୍ରଭୁଙ୍କୁ, ତ ପ୍ରଭୁଙ୍କୁ ଦେଖିକି ଆଖିରୁ ଲୁହ ବାହାରି ଯାଉଛି। ଆମ ଘରୁ ଆଜି ପଳେଇଲେ, ଏଇଖୁଣା 9 ଦିନ ପାଇଁ ରହିବେ ମାଉସୀ ଘର। ତ ଆମ ଘର ପାଖରେ ଜଣେ ମାଉସୀ ଘର, ତାଙ୍କ ଘରକୁ ଯିବେ। ଏଠି ଭୋଗରାଗ ସବୁ ହେଇଥିଲା ଆଉ ଠାକୁରଙ୍କୁ ଭଲସେ ବାନ୍ଧି ଦେଇଥିଲେ, ଯେହେତୁ ରଥ ଚାଲିଲା ପରେ ପଡ଼ିଯିବେ। ଆମର ସବୁ ପୂଜାବିଧି ସାରି ସାରିଲା ପରେ ଭୋଗରାଗ ଲାଗିଲା, ଯାହା ବି ଘରେ ହେଇଥିଲା ଆଉ ଠାକୁରଙ୍କ ପାଇଁ ଯାହା କିଣା ହେଇ ଆସିଥିଲା। ଭୋଗରାଗ ସରିଲା ପରେ ଠାକୁରଙ୍କୁ ଭଲସେ ପୂଜାବିଧି ସାରି, ବନ୍ଦାପନା କରି ରଥ ବାହାରିବାକୁ ରେଡି ହେଲା। ତ ଯେହେତୁ ରଥ ଚାରିକର ଗାଁ ଚାରିକର ବୁଲିବ, ତ ଆମେ ତ ଯାଇପାରିବୁନୁ, ସେଥିପାଇଁ ଏଇଠୁ ରଥକୁ ଛୁଇଁଦେଲୁ, ରଥ ଦୌଡ଼ିକି। ତ ଆଜିର ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣଙ୍କ ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ମୋ ବ୍ଲଗଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଥିବ। ତ ରହିଲି, ଜୟ ଜଗନ୍ନାଥ।